ଏଠାରେ ଯୋଗ ଦିବସ ପାଳନ ହେଲା ଏବଂ ଯୋଗ ଦିବସରେ ଯେଉଁ ବ୍ୟକ୍ତିମାନେ ଯୋଗ ଦେଇଥିଲେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜି ଯୋଗ ଦିବସ ପାଳନ କଲେ ଏବଂ ଯୋଗ ଦିବସରେ କ'ଣ ମେସେଜ ରହିଲା ତାଙ୍କ ପ୍ରତି କ'ଣ କହିବା? ଆଜ୍ଞା, ଆଜି ଯୋଗ ଦିବସ ପାଳନ କଲେ କିଭଳି ଭାବରେ ମେସେଜ ଦେବେ ଆପଣ, କ'ଣ ଦେଖିଲେ ଆପଣ? ଦେଖନ୍ତୁ, ଏଇ ଯେଉଁ 8th ଇଣ୍ଟରନ୍ୟାସନାଲ ଯୋଗ ଡେ ପାଇଁ ଭାରତ ସରକାରଙ୍କ ତରଫରୁ ମିନିଷ୍ଟ୍ରି ଅଫ୍ ଜଳଶକ୍ତି, ଯେଉଁ ଆମର କେନ୍ଦ୍ର ରାଜ୍ୟମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଏଇ ଏଠିକାର ସାଂସଦ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଆମର ଭାରତ ସରକାରଙ୍କ ତରଫରୁ ମିନିଷ୍ଟ୍ରି ଅଫ୍ ଜଳଶକ୍ତିରୁ ଯେତେ ସବୁ ଅର୍ଗାନାଇଜେସନ୍ ଅଛି, ସେଣ୍ଟ୍ରାଲ ୱାଟର କମିଶନ, ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ, ତାପରେ ଆମର ଯେଉଁ ୱାପକସ୍ ଆଉ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟର ମଧ୍ୟ ବହୁତ ସାରି ଅଫିସର୍ସ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବହୁତ ଅଧିକାରୀମାନେ, ଆଉ ଆମର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଛି, ଯାହାଫଳରେ ଆମେ ଆଜି ଏକ ସଫଳ କାର୍ଯ୍ୟକ୍ରମ ଏଠି କରିପାରିଲୁ। ଆଉ 2000ରୁ ଅଧିକ ସଂଖ୍ୟାରେ ଏଠିକାର ଯେଉଁ ସ୍ଥାନୀୟ ମାନେ ଯେଉଁ ଅଧିବାସୀମାନେ ପ୍ଲସ୍ ଆମର ଛାତ୍ରଛାତ୍ରୀମାନେ ଏଠି ଆସି ଯୋଗ ଦେଇଛନ୍ତି, ଆଉ ଆନ୍ତର୍ଜାତିକ 8th ଇଣ୍ଟରନ୍ୟାସନାଲ ଯୋଗା ଡେକୁ ସଫଳ କରିଥିବାରୁ ମୁଁ ଭାରତ ସରକାରଙ୍କ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏଠି ସ୍ଥାନୀୟ ଲୋକମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ, ଆଉ ଏଠି ଯେତେ ସମସ୍ତେ ସହଯୋଗ କରିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ଯୋଗ ସରିଛି ବର୍ତ୍ତମାନ, ଯୋଗ କିଭଳି ଭାବରେ ପାଳନ କଲେ ଏବଂ ଏହି ଯୋଗକୁ ନେଇକି ଦୈନନ୍ଦିନ ଜୀବନରେ କ'ଣ ରହିଛି ତାର ମହତ୍ତ୍ୱ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯୋଗ ଦେଖିଲେ, ଯୋଗ ଶିଖିଲେ, ଇଏ ଯୋଗ ଦେ ଗୋଟିଏ ଦିନ ପାଇଁ ନୁହେଁ, ଇଏ ଗୋଟିଏ ମେସେଜ୍ ହେଉଛି ପ୍ରତ୍ୟେକ ଦିନ ଶରୀରକୁ ସୁସ୍ଥ ରଖିବାକୁ ହେଲେ ଯୋଗ କରିବା, ଅଭ୍ୟାସ କରିବା ଦରକାର। କ'ଣ କହିବେ ଆଜ୍ଞା ଯୋଗକୁ ନେଇକି? ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇ ବିଶ୍ୱ ଦରବାରରେ ଯୋଗକୁ ପ୍ରତିଷ୍ଠିତ କରିଛନ୍ତି, ଏବଂ ଏ ଯେଉଁ ଯୋଗ ଆଜି ଅନୁଷ୍ଠିତ ହେଲା, ଏ 8th ଯୋଗ ଦିବସ, ଇଣ୍ଟରନ୍ୟାସନାଲ ଡେ ଅଫ୍ ଯୋଗା, ଏବଂ ଭାରତର ବିଶ୍ୱକୁ ଦାନ ହେଉଛି ଯୋଗ, ତେଣୁ ଏହା ଆଜି ଏଠି ସଫଳ ଯୋଗର ଯେଉଁ କାର୍ଯ୍ୟକ୍ରମ ହୋଇପାରିଛି, ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।